जय जगन्नाथ शुभ संध्या। आज आम आसी पहुँचु पिंसार मौसी घरे। आपण डेकोरेशन देखी जानी पार्थिबे आज कौन। आज हूँ पायल बर्थडे। पायल मान पिंसार बड़ मौसी झील पायल आज बर्थडे। मौसी झील खेलुंट डेकोरेशन सरी छुआ नाचुची नाचू जा छुआ नाचुची त्याला नाचू ये डिस्टर्ब डाकी बस मौसी तांकर खाइबार व्यस्त नुचिकी एका खाऊंट मौसी पायल मौसी नुचिकी एका बसिकी 1 2 3 4टा पत्र बस खाऊं नुचिकी। आस्ते खाओ आस्ते खाओ।
गोपालिया टेंट सेटिंग हरिले तीन चार बाप रे ଏ କୋଳିଟା କ'ଣ ଆପଣ ଜାଣିଛନ୍ତି ନାହିଁ ପିଲାବେଳେ ଆମେ ବହୁତ ଏ କୋଳି ଖାଇଛୁ କାନ କୋଳି ବୋଲି ଆପଣ ଜାଣିଛନ୍ତି କି ନାହିଁ ଦେଖନ୍ତୁ ପିଲାବେଳେ ଆମେ ଦ୍ୱିପହରେ ନ ଶୋଇକି ଆସିକି ଆମେ କୋଳି ଖାଇବା କାନ କୋଳି ଘରୁ ଲୁଚିକି ଆସିକି ପିଲାଦିନର କଥା ଏବେ ତ ପିଲାମାନେ କିଛି କୋଳି ବିଷୟ ନାଁ ବି କହିପାରିବେନି କ'ଣ କୋଳି ଏଟା ପାଚିଛି କୋଳି ଦେଖିଛ କର ଭାରି ମିଠା ଇଏ କାନ କୋଳି ୟାକୁ କୁହନ୍ତି ଏଇଟା ଗାଁ ପୋଖରୀର ତା ଗଡ଼ିଆ ତା ଆଡ଼ି ଉପରେ ଗଛ ସବୁ ହେଇଛି ଆମର ଏଠି କାନ କୋଳି ବଧା ଗୋଟେ ଅଛି ବଡ଼ ବଧା ଏଠି ବହୁତ କୋଳି ହେଇଛି ଫୁଲ କୋଳିଟି ପାଚେ ଭାରି ମିଠା ୱାଓ କେତେ ସୁନ୍ଦର ହେଇଛି କଳା ଖାଇବାକୁ ଭାରି ମଜା ଲାଗେ ଟିକେ ହାଲକା ଲୁଣ ପକାଇଦେବେ ଆ ସହିତ ଟିକେ ଲଙ୍କା ଦଳିବେ ୱାଓ କେତେ ଟେଷ୍ଟ ଲାଗିବ ବହୁତ ହେଇଛି ଏଠି ମୁଁ